वर्षा कमिबा परे मयूरभंज बुढ़ाबलंग नदी में कमुची जलस्तर फळरे बड़ बन्या आशंका टळी जायछि। गतकाली प्रशासन पक्षरु समस्त तळी अंचलर लोकंकु सुरक्षित स्थानकु स्थानांतर करा जायछि। 24 घंटा मध्ये सिबिलपाल अभयारण्यर रामतीर्थरे 355 मिलीमीटर वर्षा रेकर्ड करा जायथिबा बेले बंजापसा ठारे 335 मिलीमीटर वर्षा रेकर्ड करा जायछि। जिल्लारे 1371 शेल्टर रे 1,226 जणंकु आश्रय दिया जायछि। नदीगुडिकर जलस्तर वृद्धि पाइबा फळरे गाँ भितरे पशिछि पाणी, एकर एकर चाष जमि जलमग्न होइपड़िछि। सेपटे विभिन्न स्थानरे गछपड़ी रास्ता अवरोध होइथिबा बेले जिल्लारे विद्युत सेवा संपूर्ण ठप होइरहिछि। ओड्राफ टीम एवं अग्निशमन विभाग गछकु काटि रास्ता अवरोध हटाइबाकु प्रयास जारी रखिछन्ति। अधिक सूचना पाई मयूरभंज ब्यूरो हेड सत्यजित सोम आम सहित बर्तमान जोड़ी होती। सत्यजित, पुनरुद्धार काम बर्तमान चली, विभिन्न स्थान में गछ कटा जाए रास्ता अवरोध को हटा दौड़ी, एवं भी पानी घेर में लोक रही, पूरा स्थिति केमती रही? ତାହେଲେ କହିପାରିବା ଏକ ବଡ଼ ବନ୍ୟା ଦାଉରୁ ରକ୍ଷା ପାଇଛି ମୟୂରଭଞ୍ଜ ଜିଲ୍ଲା। କାହିଁକି ଯେହେତୁ ଗତକାଲି ଶିମିଳିପାଳରେ ଯେଉଁ ଲଗାଣ ବର୍ଷା ଫଳରେ ବୁଢ଼ାବଳଙ୍କର ଜଳସ୍ତର ବଢ଼ୁଥିଲା, ଯାହାଫଳରେ କି ଏକ କଟ୍ଫକ୍ସର ବନ୍ୟାର ଆଶଙ୍କା କରାଯାଉଥିଲା ମୟୂରଭଞ୍ଜ ଜିଲ୍ଲାରେ। ମାତ୍ର ଦେଖିବାକୁ ଗଲେ ଗତକାଲି ରାତି 12 ପାଖରୁ ପ୍ରାୟ ବନ୍ୟାର ନଦୀସ୍ତରର ଜଳସ୍ତର କମିବାରେ ଲାଗିଛି, ନଦୀରେ ଜଳସ୍ତର କମିବାରେ ଲାଗିଛି। ତେଣୁ ଏକ ବଡ଼ ବନ୍ୟା ଦାଉରୁ ରକ୍ଷା ପାଇଛି ମୟୂରଭଞ୍ଜ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ ଅନ୍ୟପଟେ କହିବା ଆମେ ମୟୂରଭଞ୍ଜ ଜିଲ୍ଲାର ପକ୍ଷୀପଦା କୁହନ୍ତୁ, ଠାକୁରମୁଣ୍ଡା କୁହନ୍ତୁ, ଏସବୁ ଅଞ୍ଚଳର ବାତ୍ୟା ପ୍ରଳୟଲକ୍ଷ୍ମୀ ଘଟିକି ଯାଇଥିଲା, ଯାହାଫଳରେ କି ବହୁ ଗଛ ଉପୁଡ଼ି ପଡ଼ିଥିଲା, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିଲା, ଯାହାକୁ କି ବର୍ତ୍ତମାନ ଅଣ୍ଡ୍ରାଫ୍ଟିଂ ତରଫରୁ ଏକ ପ୍ରକାର ଅଣ୍ଡ୍ରାଫ୍ଟ ଏନ୍ଡିଆର୍ଏଫ୍ ସମସ୍ତେ ମିଳିଛି, ସେ ଏକ ପ୍ରକାର ସଫା କରିବାକୁ ଲାଗି ପଡ଼ିଛନ୍ତି। ଦେଖନ୍ତୁ ନିଶ୍ଚିତ ଭାବେ କହିବା ଜିଲ୍ଲାର କିଛି ବିଦ୍ୟୁତ ସରବରାହ ବର୍ତ୍ତମାନ ଦେଇସାରିଲାଣି, ଯେହେତୁ ସମସ୍ତ କାର୍ଯ୍ୟ ସରିଲାଣି ବୋଲି ବିଦ୍ୟୁତ ସରବରାହ ଦେଇସାରିଲାଣି। ଆମେ କହିପାରିବା ବର୍ତ୍ତମାନ ସମୟରେ ଯୋଉ ବୈତରଣୀ ନଦୀ ଫୁଟୁଛି ତାହା ଏକ ବର୍ତ୍ତମାନ ପାଇଁ ଜିଲ୍ଲାର ଚିନ୍ତାର କାରଣ ପାଲଟିଛି, ଯେହେତୁ ବୈତରଣୀ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ବୈତରଣୀ ନଦୀ ପ୍ରଭାବରେ ଆମେ କହିପାରିବା କରଦିଆ ଉପଖଣ୍ଡରେ ନିହାତି ବନ୍ୟା ଆଶଙ୍କା ଦେଖାଦେଇଛି ବର୍ତ୍ତମାନ ସମୟରେ। ତେବେ ଗତକାଲି ଠାରୁ ଆମେ କହିବା ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ 1,037 ସେଲ୍ଟରରେ ପ୍ରାୟ 1,226 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି ବତ୍ୟା ଏବଂ ବାତ୍ୟା ଏବଂ ବନ୍ୟା ପାଇଁ। ନିଶ୍ଚିତ ଭାବେ କହିବା ପ୍ରଶାସନ ଯୋଉ ପଦକ୍ଷେପ ରହିଛି ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ, ଗୋଟେପଟେ କରୋନା ମହାମାରୀ ରହିଛି, ଗୋଟେପଟେ ବାତ୍ୟା, ତ ଏହା ଦୁଇଟାକୁ ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ଯୋଉ ଅଣ୍ଟା ଭିଡ଼ା ହେଇଥିବା ତାହା ନିଶ୍ଚିତ ଭାବେ ଫଳପ୍ରଦ ହୋଇଛି କିଛି ମାତ୍ରାରେ ଆମେ କହିପାରିବା ସୁବିଧା। ଦେଖନ୍ତୁ ଯେଭଳି ଭାବେ କି ମୟୂରଭଞ୍ଜ ଜିଲ୍ଲାରେ ଗତକାଲି ଠାରୁ ଯୋଉ ବାତ୍ୟାର ପ୍ରଭାବ ଥିଲା, ତାପରେ ଯୋଉ ବନ୍ୟାର ଆଶଙ୍କା ଥିଲା, ତାହାକୁ କିଭଳି ଏଡ଼ାଯିବ ତାହା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ତାକୁ ପ୍ରଶାସନ ନିଶ୍ଚିତ ଭାବେ ତାର ପ୍ରତିକାର କରିଛନ୍ତି ଏବଂ ଆମେ କହିପାରିବା କିଛି ମାତ୍ରାରେ ଲୋକମାନେ ଯୋଉ କ୍ଷୟକ୍ଷତି ଘଟିଯାଇ ଧନଜୀବନ ହାନି ଘଟିଯାଇ ତାହା ନିଶ୍ଚିତ ଭାବେ ଏକ ଶୁଭ ସଂକେତ ବୋଲି କହିବା ଜିଲ୍ଲା ପାଇଁ। ସୁନିତା ବହୁତ ଧନ୍ୟବାଦ ଆପଣଙ୍କୁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ମୟୂରଭଞ୍ଜ ଜିଲ୍ଲାରେ କିଭଳି ସ୍ଥିତି ରହିଛି। ବର୍ଷା କମିବା ପରେ ମୟୂରଭଞ୍ଜ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର କମୁଛି, କିନ୍ତୁ ଲୋକେ ପାଣି ଘେରରେ ରହିଛନ୍ତି, ଏକର ଏକର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି ଏବଂ ବିଭିନ୍ନ ସ୍ଥାନରେ ଗଛପଡ଼ି ରାସ୍ତା ଅବରୋଧ ହୋଇଥିଲା, ତାକୁ ହଟାଇବା ପାଇଁ ବର୍ତ୍ତମାନ ରାସ୍ତାକୁ ଅବରୋଧ ହଟାଇବାକୁ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ସେଭଳି ବିଦ୍ୟୁତ ସେବା ମଧ୍ୟ ଠପ୍ ହୋଇଯାଇଛି, ବିଦ୍ୟୁତ ସରବରାହ ସ୍ୱାଭାବିକ କରିବାକୁ ମଧ୍ୟ କାମ ଆରମ୍ଭ ହୋଇଛି।